ହ୍ୟାଲୋ, କ'ଣ ହେଲା କି? ଅଇଲା ମାନେ କ'ଣ କିଅ? ଆଉ ଆମର ବୟସ ଅଛି, ଓଏ ଯିବା, ଆମର ପୁରା ଘର ପଡ଼ିଛି ମାନେ ପୁରା କ'ଣ ଡିଟେଲ୍ସ ତମକୁ ବୁଝେଇବାକୁ ପଡ଼ିବ। ଦେଖ ଶୁଣ, ଓଏଟା ହେଉଛି ଗୋଟେ ଧର ଗୋଟେ ଗାଁର ଗୋଟେ ନାରୀ କି ଜଣେ ପୁରୁଷ ପଟେଇଦେଲା, କାଲି ତାଙ୍କ ପରିବାର ଲୋକ ଜାଣିବି କି ସାହି ପଡ଼ିଶା ଲୋକ ଜାଣିବି, ତାଙ୍କର ଟିକେ ଗେଲ ହେବା ପାଇଁ ଇଚ୍ଛା ହୁଏ। ସେ କ'ଣ କରନ୍ତି, ଗୋଟେ ନିବୁଜ କୋଠରୀ ଭିତରକୁ ପଳାନ୍ତି, ଘର କବାଟ ଘରକା ଦେଇଦିଅନ୍ତି, ତାଙ୍କର ଖୁସିବାସି ହୁଅନ୍ତି, ଗେଲନାଟ ହୁଅନ୍ତି, ଯାହା ହେବା କଥା ହୁଅନ୍ତି, ଯେମିତି ଆମେ ଆମ ଘର ଭିତରେ ହୁଅନ୍ତି, ଯାହାଫଳରେ କି ବଟି ଜନ୍ମ ହେଲା। ବୁଝିପାରିଲେ? ଧର ଅଣ୍ଡରା କେତେ କିଳା କରୁଛି, ବାଡ଼ି ଛିଆ କରି ସାପଳ ପକାଇ ରାତିରେ ମାଡ଼ି ପଡ଼ିବ। ହଁ ଯାଇଲୁ ତ ଓଇଅ ମାନେ କ'ଣ, ତୁ ଜମା ବ୍ୟସ୍ତ ହଉନି, ବାପାକୁ ଆମ ଲୋକ ରଙ୍ଗେ ହାତ ପକଡ଼େଇବେ, ଫାଷ୍ଟ ସେ ଝିଅର ବେକ ଧରିବି, ତାପରେ ତୋ ବାପାକୁ ଖାଇଯିବି କହୁଛି। ବୋଉ ତୁ ତୋ ସରଳ ଲୋ ବୋଉ, ଚାଲେ ବାପା ତୋର ଫାଇଦା ଉଠୁଛନ୍ତି, ଚାଲୁ। ତୁ ଏଇଠିକି ଆସେ, ଏଇ ଯୋଉ ଅୟ ଦେଖୁନୁ ବାପା ସେଇ ଭିତରେ ପୋଇଛି, ବୋଲୁ ତୋ ସାଥିରେ ବସ, ତାପରେ ଯାହା କ'ଣ ଦେଖିବ। ଇଏ ମାଉସୀ ଖାଲିଟାରେ ସୋ ଦେଖିବା ଟିକେ ଖରାପ, କୁରକୁରି ଫୁରକୁରି ମଜା ମଜା ପିଅ, କୁରକୁରି ଖାଇଲେ ଭଲ, ଏ ବାରିଖିଆ ଆଉ ଭଲ କି ଖରାପ ବୁଝେଇ ଦେବି। ଏ ବାରିଖିଆ ଜଲ୍ଦି ଆରେ କୁରକୁରି ଖାଇବୁ, ସେକିବି ବାରିଖିଆକୁ କିଣିବି ମୋତେ କିଏ ମାଉସୀ ଟିକେ ମଜା। ତୁ କେତେ ସରଳ ହେଲେ ବୋଉ, ଖାଇଦେବି ବାରିଖିଆକୁ ବୋଉ। ତୁମ ଆରେ ମାଳତୀ ତମେ ଏଠି, ଏ ଝିଅ କିଏ, ମରିଗଲି ମରିଗଲି। ଶୁଣ ତମ ସ୍ତ୍ରୀ ଆସିଲେଣି, ମୁଁ ପଳଉଛି, ହଁ ନହେଲେ ସେ ଭାବିବେ ଆମେ ଓୟ ଆସିଥିଲେ ବୋଲି। ମୁଁ ଯାଉଛି, ମତେ ମାରି ପକେଇବେ, ବାଏ ବାଏ। ସରଳ ଫସେଇ ଦଉଛୁ, ଗୋଟେ ଆଣି ଗୋଟେ ୱେରେ କହିଲି, ଗୋଟେ ଚାକିରି କରିଛି, ଗୋଟେ ଆଣି ଗୋଟେ ସାଇନ୍ ମାରିଦେ।